रोषेई काम समस्ते व्यस्त फटा आनियार व्यस्त कि आलू काटिबार व्यस्त कि पुड़िया खाइबार व्यस्त ना हम पुड़िया खाऊ आम निजे कही नुह पूरा आगु को दिया कॉमेडी कर जल्दी जल्दी आलू काट एइटी गोटे नंबर थई काटू न तमे पियाज कटा साराणी एइठो आउ जगी ठिया करे करू केली आ मोर बे आलू काटी हम बाहर लियो बिका देखो तो मुकी भले आलू काटी देखिया देखो एई तो सब यार आलू पालो तबे ओडे काटी दरकार हो तबे ओडे काटी दरकार करू दिया हम कपाट 4 दिन लागले गोटे आलू काटे मो देखिया रे ठीक साइज हेजी ले दर्शक कहिया हम जाई हम किछि काटिबा नै एटा करबा एटा दिगान हेटा हेंत काटी दंतो मजूर विषय एटा को दिगान जोटा धरि चोटी दे कपाट को मन जाय मिस्टर छिया को किछि आसी नाही अरे एरा हरि बीच करे नो देखुन सब चाल देखाउ ए सुनु खावड़े जन बदन सजाड़िया व्यस्त अछंदी से लास्ट को खाइबे भोजी रे सब दक आयोजन अंक द्वारा करा जाय छी हां ये लो अज्जा हम ऊपर उठे आया माछ खाइलोनी चिकन चिकन एइठ कोन खरे थले एइठा खाली कर सिजि दियो बाटटा को करो अरे एइठा तो बड़े बड़ा बड़े पिता पड़ेगा ये तरी कौन है लगा पड़ेगा हां गोटे आ चिकन पे एटा कोन होजी पियाज पियाज कसा होजी ना घंटा होजी कहनु बजा होची हां पियाज घंटू ना भाजी छ पानी अधिक दिया ना तेल पानी पियाज रे पड़े पियाज रे पानी पड़े साइंस पढ़ु तू मुंडा मुंडा काम करना है तोरा पानी टिया पी दियो मुंडा टिया ठंडा रहियो धर कौन हो जी तो खरा रे बसी की भात सुखो जी आइरिस पे आइला जाऊ जाऊ हो जाऊ जाऊ हे जाई जी रोसिया की थिला निजे निजे बदमाश बसी की कौन कर पानी मिसे दियो चिकन पूरा हलदिया देखो भाई असिस्टेंट ना खाली निजे निजे सब करेंगे ये तो बाहर कर दे ये तो फुटिया में रखली डाल बाहर कर दे कथा दिया मसला ये करी भाउज आसिले देखिया पे ठीक ठाक चलछि कि नहीं भाउज को पछे पछे आछचंदी मसला काले काटी तांकर हॉबी मु कहउली हम तो कहि 4-5 टा काटियो मात्र मसला करी काटी देई मसला काले काटी दे कर प्रेम आ तीन चारटा आ चारटा আছে प्रेम अमर तुम असिस्टेंट दरकार थिला ना असिस्टेंट आसी असिस्टेंट दरकार थिला असिस्टेंट आसी की एठी परिया काटुछंदी बड़ा इस तो भाई खाए को तळे असिस्टेंट 2
ଜିରା ଫୁଟଣ ଦରକାର ପାଣି ଦେଲୁ ପାଣିଟା ଦେବି କେମିତି ପକା ହେଇଯିବ ଏଇଟା କ'ଣ ଚିକେନ ହବ ଏଇଟା ତ ଖାଲି ଯାଉଛି ଏଇଟାରେ କଡେଇ ପକେଇ ମାଛ ଗୁଡା ଭାଜି ଦେଲେ ଖାନ୍ତାନି ଛୁଇଁବନି ନା ଠିଆ ହେଇଯାଇନି ଅଦା ରସୁଣ ତ ସେତିକି ହବନି ହେପଟକୁ ଆଉଛି ପାଇବ ଚିକେନ ନାମ ନେଇ କମ ଦୌଡ଼ିଆ ଆରେ କେଉଁ ଯାଉନ ପଟାଟା ଧରିକି ଆସିବ ତଳୁ ଶୁଣୁ ମୁଁ ଆମିଷ ଛାଡ଼ି ଦେଇଛି ଆଗରୁ ଖାଉଥିଲି ଅତୀତ ହେଇଯାଇଛି ଠାକୁର କ'ଣ ମାନେ ଘର ଲୋକ ଆସିକି ଖାଉନଥିବେ କି ନ ଖାଉଥିବେ ସେଇଟା ଆମେ ଅତିଥି ଦେବ ଭବ ପାଣି ଦେ ପାଣି ଦିଅ ଖାଲି ଛିଡ଼ା ହେଇକି ଖାଲି ଭିଡ଼ିଓ ହେରା ନାଲିଆ ଗୁଡ଼ା ଜରିଟା ସହ ଏକାଥରେ ପକେଇ ଦିଅ ଲସ୍ ହେଇଯାଉଛି ସବୁ ତ ସୁବିଧା ଆଉ ଅଦା ଛେଚିବାକୁ କାହାର ଆଉ ବଳ ବୟସ କମିଗଲାଣି ସମସ୍ତଙ୍କର ଅଛି ଗ୍ରାଇଣ୍ଡର ଅଛି ପେଷ୍ଟ ଧରିକି ପଳେଇ ଆସିଛ ବର୍ତ୍ତମାନ ପଡ଼ିଲା ଟମାଟ ଡାଲଟା ବା ଫୁଟା ଥୋଡ଼ା ବ୍ୟାଚ୍ ଫିଷ୍ଟିକ୍ ରୋଷେଇ କରିବ ପ୍ରାୟ ନେଉଛି ଫାଷ୍ଟ ଟାଇମ୍ ହେଇଗଲା କ'ଣ ଅଛି ଗ୍ୟାସ୍ ତାପରେ ଆଉ ଜଣ ମନ ଦୁଃଖ ମନ ଖୁସି ବାହାରି ତା ବାହାରିନ କି ଗୋଟେ ପିଲାଟେ ବାହା ହେଇକି ଛୁଆ ପାଣି କ'ଣ କରିବ କେତେ ଭାତ ଖାଇଲ ମୋ ପାଇଁ ଖାଇଲ ଏକ୍ସଟ୍ରା ଦୁଇଟା ତ ହେଇଯିବ କିଏ ମସଲା ପକେଇଲା ସବୁଠୁ ଅଧିକା କାମ ଯିଏ କରିଛି ସେ ଲୋକଟି ହେଉଛି ତୁ ଏଇ ଗୁଣ୍ଡଟା ଆଖିକି ଯାଇଥିଲି ଭଲ ଲାଗିବ ଚଷମା ସେଥିରେ ଲଗେଇ ଦେଇଛି এই গুଣ୍ଡটা নকলা গোপালটো দিনা কেন খাওয়া নকলা ନାଇଁ ଥାଉ ଦରକାର ନାହିଁ ନାଇଁ ମୁଁ ଏଇଟା ଆଚ୍ଛା ଲଙ୍କାଟା ମୁଁ ଆଖି ବନ୍ଦ କରି ପକେଇବି ତମେ ଆଖି ଖୋଲିକି ପକେଇ ପାରିବ ମୁଁ ଆଜି ଖୋଲିକି ତମ ଉପରେ ଫୋପାଡ଼ିବି ତମେ ଆଖି ବନ୍ଦ କରିଦେବ କହୁଛ ଏଇଆ ତ ଫୋନ୍ ରାଗି ସେ ରିସିଭ୍ କରୁନି ହଁ କୁହ ନା ବା ରିସିଭ୍ କରୁନି ରାଗି ସୁବିଧା ଆରେ ମୁଁ ଯାଉଛି ତତେ ବାରମ୍ବାର ଫୋନ୍ କରୁଛି କାଇଁ ଉଠଉଛୁ ଆସିକି ଫୋନ୍ କରିବି ମୁଁ ଜାଗା ମୁଣ୍ଡକୁ ଯାଇକି ତତେ କେତେଥର ଫୋନ୍ କରିବି ଆହୁରି ଫୋନ୍ କରୁନ ରାହୁଲ ଟିକେ ସାଇଲେଣ୍ଟ ହେଇକି ସବୁ କଡ଼େଇଟାରେ ବସା
ରୋଷେଇଆ ଯିବା କହ ଏ ଉଠ ଦେ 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 ତାକୁ ଦେ ଲସ୍ ହେଲା ଭଲ ହେଇଗଲି ଆସିଷ୍ଟାଣ୍ଟ ବର୍ତ୍ତମାନ ଆସିଷ୍ଟାଣ୍ଟ ବର୍ତ୍ତମାନ ରୋଷେଇଆ ହେଇଗଲେ ଆରେ ଏଇ ଖଡ଼ିକାଟା ଖଡ଼ିକା ବାଜିଲେ କଣ ହେଲା ହାତ ବାଜିଲେ ଆମ ଆସିଷ୍ଟାଣ୍ଟ ବର୍ତ୍ତମାନ ରୋଷେଇଆ ହେଇଗଲେ ହାଁ ଆସିଷ୍ଟାଣ୍ଟ ୱାନ୍ ବର୍ତ୍ତମାନ ରୋଷେଇଆ ହେଇଗଲେ ଏ ମାଲୋ ସେ ଜେଡ଼ିକି ତ ଚଟୁ ଏଡ଼ିକି ତେଲ ହାଟର ସିଏ ଜେଡ଼ିକି ତ ଚଟୁ ଏଡ଼ିକି ଲଜ୍ଜିତ ଲଜିତାର କଥା ଦେ ତା କଥା ତୁ ଛାଡ଼ି ଦେ ତାର ଘାଣ୍ଟୁ ମୁଁ ଏଇଥିରେ କାଟୁଛି ତମେ ଏଇ ଛୋଟଟା କଣ ଧରିକି ଖଡଖଡ କରୁଛ ଦେଖ ମୁଁ ଏ ବଡ଼ଟାରେ ସବୁ କରୁଛି ଆରେ ସତ କଥା ଶଳା ସେ ଖଡ଼ିକାଟା ସବୁ ତେଲ ସବୁ ଖଡ଼ି କରିଦେବ ନା ଆଉ ଅଛି ନା ତମେ ଏତେ ବଡ଼ କଥା ମୋତେ କହିପାରିବନି ଭାଉଜ ପାଣି ଦେଖାଯାଉନି हाय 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 ओजी फैन कौन सा है ना फैन तमे जळुछ लाइट तमे जळुछ କମେଡି କରୁଛି ଯେ फैन जळुछ लाइट जळुछ पंखा जळुछ सब जळुछ I love you all. ଦେଖିକି ମୁଁ ଧୁନିଆ କାମ କରୁଛି ଚିକେନ୍ ଘାଣ୍ଟୁଛନ୍ତି ଗଇ ଅଧା ପକେଇବ ନା ପକେଇଦେବ କିଛି ମୋବାଇଲ ଟା ପାଣି ଜଣା ପଡ଼ିବନି ପାଣି ଅଛି ସାଇଡ ଲୁଣ ଠିକ ଅଛି ହଁ ଠିକ୍ ଅଛି ଆଉ ଲୁଣ ପଡ଼ିବନି ପଡ଼ିଗଲା ଚିକେନଟା ପଡ଼ିଗଲାଟା କି ଖାଇବ କି ଖାଇବ अरे मामा मते पेली देले ରାଗିଛ କି ଏତେ ରାଗ ନା ହଁ ଆମ ଆଡ଼େ କ୍ୟାମେରା ବୁଲା ନା ବୁଲେଇବିନି ମୁଁ ଆମିଷ ଖାଉନି ବୋଲି ପାଟିଟା ଖାଲି ଲାଳ ଅଛି ଆରେ ଦେଖିକି କିଛି ନ ପଟେ ଧୂଳି ଧୂଳି ନହେଲେ ବାଲି ହେଇଯିବ ସବୁ ସେପଟ ସ୍ଥାନ ନାହିଁ ଭାଜଣ ଟିକେ ଦିଅ ଆଉ ଯୋଉ କଲେଜ ଖାଉନାହାନ୍ତି ବା କଲେଜ ଫେଭରେଟ୍ ତାଙ୍କର ନୁହଁ କରାଟା ଦେଇଦିଅ ନା ଏଇ ଦେ ବାପା ଏଇ କଲିଜା ଦିଅ ଲିଙ୍କୁ ପାଟି ଏଇଗୁଡ଼ା ନିଅରେ ସାର୍ଟରେ ପଡ଼ିଥିଲେ ମୁଁ ସମ୍ଭାଳି ପାରିବିନି
ପିଲା ଦେଖ ଆମ କଲେଜ ଖାଇକି ସେ ବର୍ତ୍ତମାନ କ'ଣ ଖାଉଛି ଦେଖ କ'ଣ ଖାଉଛି ଆଉଥରେ ଖାଇବ ଟିକେ କ'ଣ ଖାଉଛ ତମ ସ୍ପେଶାଲ ଜିନିଷ କଲେଜା ରହିଯା ରହୁନ ହଁ ଦେଖ ମ କଲେଜା ଖାଇଲେ କେମିତି ହେଉଛନ୍ତି ସାଗର ଭାଇ ଦେଇଦେବ ତମେ ହାତ କିଏ ହେଉଛ ଆମେ ହାତ ଦେଇଛୁ ମୁଁ କରୁଛି ବେକାର କଲେଜା ପାଗଳ ବାହାଘର ସଇଲା ମୁଁ ରୁମ୍ ଛାଡ଼ିଦେବି ମାଲିକ କହେ ସବୁ ତକ ମରିଗଲା ପରେ କଲେଜା କଲେଜା ଖାଇଛି ଖାଇବାରେ ବ୍ୟସ୍ତ ଅଛନ୍ତି ହଁ ଏଇଟା ପଡ଼ିନି ଖାଇବୁ ଖାଇବାର ଥିଲେ ମୁଁ ଆଉ ଅପେକ୍ଷା କରିଥାନ୍ତି ନା ତମେ ଖାଇବାକୁ ପାଇଥାନ୍ତ ଖାଉନି ବୋଲି ତମେ ଖାଇ ପକଉଛ କଖାରୁ ଗୁଡ଼ା ଅଛି ବିଟ୍ ଗୁଡ଼ା ଅଛି ଜାଣିପାରୁନ ଏଇଟା ନେଇକି ଆସ ପୂଜା କଲିଜା ଏଇଟା ନେଇକି ଆସୁନ ତାପରେ ପିଆଜ ଦିଟା ଜାଣିଲ ତମେ ଆସିବନି ସାଙ୍ଗେ ଫୋନ ଉଠଉନି ରାଗି ଆଉ ଫୋନ ରିସିଭ୍ କରୁନି କଲିଜା କେମିତି ଲାଗୁଛି କଲିଜା ଅଧିକା ଖାଆନ୍ତିନି କଲିଜା ଖାଲି କ'ଣ ହବ କଲିଜା ବଡ଼ ହେଇଯିବ ତମର କୁକୁଡ଼ା ଭଳିଆ ହେଇଯିବ ନା କେମିତି ହେଇଯିବ କୁକୁଡ଼ା କଲିଜା ଭଳିଆ କଲିଜା ହେଇଯିବ ତମର କାର ମୋର ନା ତାର ଏଇ କ'ଣ କିଏ ଆଉ ଜାଣିଲା ଏଠୁ ଜଳିଗଲା ଖାଇଲା ଭଳିଆ ଖାଇଲେ ହବ ନା ଦିଅ ଦିଟା ଖାଇବି କାଟିକି ଖାଇବି କହୁନ କିଛି ଦର୍ଶକଙ୍କୁ ଦର୍ଶକଙ୍କୁ କହିବି ଖାଇଲା ବେଳେ ଖାଉନ ନା କିଛି କୁହନ୍ତୁ ସ୍ୱାମୀ ସ୍ତ୍ରୀ ଲାଗିଛନ୍ତି ରୋଷେଇରେ ହେଲେ ହସ ନାହିଁ ମୁହଁରେ କଲିଜା ଯୋଉ କଲରାରୁ ଷ୍ଟାର୍ଟିଂ ହେଇଛି ତ ସେଥିଲାଗି ପିତା ଲାଗୁଛି ନିଆଁ ପକେଇଛି ଆଣିକିରେ ପୂଜା ପୂଜାଟା ଦୁଷ୍ଟଟା ଆମେ କଥା ହେଲୁ ଏବେ କେମିତି ବେଲାରେ ପଡିଛି ଅଙ୍ଗାର ଏଇ ଯୋଉ କ'ଣ ଏଟା ଅଙ୍ଗରର ପକେଇଛି କ'ଣ ଲାଗିବ ଆଉ ଗୋପାଳ ବାବୁ ଆପଣଙ୍କୁ କ'ଣ ଲାଗିବ ସରିଗଲା ଭିଡ଼ିଓ ନାହିଁ ସେତେବେଳକୁ ମୁଁ କରିନଥିଲି ଯୋଉ ମୁଦିଟା ଛୋଟ ପିଲା ପିନ୍ଧନ୍ତି ଥ୍ୟାଙ୍କ ୟୁ ମତେ ଦାୟିତ୍ୱ ଦେଇଗଲେ ଭାଉଜ ପାଣି ନେବା ପାଇଁ ନେବା ଆଉ ପାଣି ପାଣି ଦେଖିକି ଦିଅ କେତେ କେତେ ଦିଆ ହବ କହୁନି ପାଣି ଦିଅ ପାଣି ପାଣି ମରିବ ରେ ଭାଇ ପାଣି କେମିତି ମରିବ ତାର କ'ଣ ଜୀବନ ଅଛି ଯୋଉ ଗୋପାଳ ଖାଇଯିବ ତାର ଟିକେ ଟମାଟୋ
ଆମର ଟିକେ ଲୁଣ ପଡ଼ିବ ନା ଏଥିରେ ଚାଖିକି ପକେଇବ ଟମାଟୋ କୋଉଠୁ ଥୁଆ ହେଇଛି? ବେଶୀ ପଡିବ ନା ଲୁଣ ଏ ଟମାଟୋ କୋଉଠୁ ଥୁଆ ହେଇଛି? ଟମାଟୋ ତଳେ ଯାଅ ବିସ୍କୁଟ ତମେ ସେଇଟା କ'ଣ କରିବ? ଚିଙ୍ଗୁଡ଼ି ଘାଣ୍ଟ ଚିକେନ କେତେ କିଲେ? 8 କିଲେ। ଖାଲି ଲୁଣଟା ଟିକେ ଗାଡ଼ିଲା